ঠাকো ঠাকো এ অর্জুনা এ হরে কিয়ে এ নট আর নট কি রে হ্যাঁ আ ভিতর বা ନେଉଳ ତ କୋଉଠି ଅଛୁ ତୁ ଗାଡି ପହଞ୍ଚିଲାନି ନା ପହଞ୍ଚିନି ତୁମ ଦ୍ୱାରା ହବନି ବେ କିଛି ମତେ ବର୍ବାଦ କରିଦେବ ତମେ ଫକିରା କରିଦେବ ମତେ ମୁଁ ଯେ ଅବସ୍ଥାରେ ଥିଲି ମତେ ସେଇଭଳିଆ କରିଦେବ ମତେ ଲାଗୁଛି ଯା କାଜୁ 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 ବାଡ଼ି ଆଡ଼କୁ ଯିବ କାଜୁର ଦୁଇଟା ଟିମ୍ ଆମେ ଯିବ ନା ସେ ବହୁତ ବାରମ୍ବାର କରୁଛି ତା ଦୁଇଟାରେ ସେଇଠି ପଠେଇ ପାରୁଛି ହଁ ସଦାଶୀଳ ପଠାଅ ବାସ୍ ମୁଁ ଚେକ୍ ଦେଇ ଦେଉଛି 50 ଲକ୍ଷ ଟଙ୍କାର ମୁଁ ଚେକ୍ ପଠାଉଛି ହଁ କହିଦେବ କଥା ଖରାପ କରି ବସ୍ତେ ଦେଉନାହାନ୍ତି ଆର କା ଶୀଘ୍ର ନେଇକି ମାର ଯାଅ କାଜୁ ଗାଡ଼ି ଦିଟା ନେଇଯାଅ ଜଲ୍ଦି ବାସ୍ ଆର ହଁ ମଥା ଖରାପ କରି ଏତେ ଟଙ୍କା ଦେଇକି ଯାହା ପୁଷିକି ରଖିବ ନିଜ ବେକାରିଆ ଗୁଡ଼ାକ ଏଠାକ ନଟକିରେ ରାଗୁଛୁ କହନା ମଥା କହନା ଜଗତ ଚାଲେ ଆ ସେ ନେଉଳ ଜାଣ ହଁ ସେ ନେଉଳ ହଁ ନେଉଳ ଡ୍ରାଇଭରଟା ହଁ ମୁଁ ଜାଣେ 24 ଚକିଆ ଅଛି ଯେ 5ଟା ସେ କାଜୁ ନେଇକି ଯିବା କଥା ସେ ଦେଇ ନାହିଁ ମାଲିକକୁ ମାନେ ଧୁମ ଧୁମ କରୁଛି ମଥା କରି କଣ ମଥା ଖରାପ କରୁଛି କେତେ ବଡ଼ କାମରେ ଆସିଥିଲି ଆସିନି ମାନେ ଠାକ ଭଲ ଲାଗୁନି ଭଲ ଲାଗୁନି ବିଲକୁ ଯାଇଥିଲି ପାଖ କାଟିଲେ ଯେ କଷ୍ଟ ଠାକ କଷ୍ଟ ଟିକେ ନହିକି ରହିବୁ ନା ଦାବାଡ଼ି ଯେ ମାରୁଥିବୁ ଉଠିବନି ଏଇଗୁଡାକ ଯନ୍ତ୍ରଣା ହଉଛି ଘର ବସିବା ଭଲ ଲାଗୁନି ଠାକ ଦେଖି ଯାଏ ଦେଖି ଗପସପ କରିବା ଆଉ ବିଲ କାମ କଲେ କଷ୍ଟ ହବ କଷ୍ଟ ନ କଲେ କୃଷ୍ଣ ମିଳିବନି ଏତେ କଷ୍ଟ ହବ ଆଜି 5ଟାରେ ମୋ ଛାତ ପଡୁଛି ବୁଝିଲୁ ମେହନତ କରିକି ହଁ ସେଇ କଥା ସତ କଥା ଗୋଟେ କହ ଠାକ ତୁ ଝିଅ ବେପାର କରୁଥିଲୁ ଝିଅ ବେପାର ନା କଣ ଯେ ସତ କହୁନୁ ଠାକ ଝିଅ ବେପାର ପାପ ଲାଗିବନି ସେ ମେହନତରୁ କରିଛି ରେ ଭାଇ ସବୁ ମେହନତରୁ ନା ମେହନତ ପୋଖରୀ ଚାଷ କନି ବାଦାମ ଚାଷ କନି ପଇସା ହେଲାନି ତୁ ଏରା କିସ ମେହନତ କରିଦେଲୁ ଠାକ ସତ କହ ତ କହ ଦେଖି କିସ ମେହନତ କରୁ ମେହନତ କରିବା କଣ ମୁଁ ଏତେ ମେହନତ କରୁଛି କିଛି ହଉନି ତୁ କିସ ମେହନତ କଲୁ ଏବେ 5 ତାଲା ବିଲ୍ଡିଂ ଭଗବାନ ଯେତେବେଳେ ଦେବେ ନା ଖପର ଫାଡ଼ିକି ଦେବେ ତ କହ କାହାଣୀଟା ଯାହା ନସିବ କେତେବେଳେ ଫୁଲିବ କାହାଣୀଟା କହ ନସିବ କେବେ ଫିଟିବ ଭଗବାନ ଜାଣନ୍ତି ଆମେ କି ଜାଣିଛେ ନା କଥା ଯୋଉ ଠିକ କଥା କହୁଥିଲେ ସେମିତି ଭଲ ହେଲି ମେହନତ କେତେ କରିଛି ମୋ ଦୁଃଖ ଯାଇଛି କେତେ ସେ ବିଷୟରେ ମୁଁ ତତେ ଜଣାଉଛି ଶୁଣ ଏବେ ମୋ ଛୁଆ ହେଇଥିଲି ବୁଝିଲୁ ଛୁଆ କାଳିକା କଥା କହୁଛି ଛୁଆ ଥିଲି ଏତେ ବଡ଼ ବଡ଼ ଲୋକ ହେଇନଥିଲି ବେ ମୁଁ ଏବେକୁ ମୁଁ ହେଲି ବହୁତ ପରିଶ୍ରମ କରିକି ହେଇଛି ସେତେବେଳେ ଛୁଆ ଥିଲି କେତେ ଏତିକି ହବ ମୁଁ ବି 5 ବର୍ଷର ଥିଲି ମୁଁ ହଁ 5 ବର୍ଷ ଥିଲି ମୋ ବାପ ମରିଗଲା ବୁଝିଲୁ ମୋ ମା ମୁଁ ବୁଝିଲ ସେତେବେଳେ ଅଭାବ ବହୁତ ଥିଲା ଖାଇବା ପାଇଁ ବହୁତ ଅଭାବ ନା ଜରି ଖାଞ୍ଚିକି ଆମେ ରହୁଥାଏ ଯେଉଁ ଝୁପଡ଼ିରେ ରହୁନାହାନ୍ତି ସବୁ ଘର ପାଖରେ ସେଇଭଳି ଆମେ ରହୁଥାଏ ଖାଇବା ପାଇଁ ଅଭାବ ଥିଲା ମାଗି ଯାଇକି ଆମେ ଚଳୁଥାଏ ତ ମୋ ମା ରାତି ପାଇଲେ ସକାଳ କଙ୍କଡ଼ା ମାଟି ଆଣିଥିଲି କଙ୍କଡ଼ା ମାଟି ଆଣିକି ମଥା ଟପ ମାରିଦେଇକି ଗୋଟେ ବ୍ୟାଗ୍ ଧରି ଚାଲିବି ଗାଁକୁ ଯାଉଥାଏ ମାଟିକି ଆଉ ତ ବିଶ୍ୱାସ କରିବୁନୁ ଭୋକ ଯେତେ ନାଗୁଥାଏ ନା କେମିତି ରହୁଥିବି କ'ଣ ଯାହା ମୁଠେ ଚାଉଳ ମିଳିଥିବ କଞ୍ଚା ଚାଉଳ ରେ ଭୋକ ଯେତେ ଲାଗିବ କୁହନ୍ତିନି ଭୋକ ଲାଗିଲେ ପେଜ କାଣ୍ଡ ଭଳିଆ ଯିବ ସେ ଅବସ୍ଥା ମୋର ସେତିବେଳେ ସେଇଟା ଖାଇକି ବଞ୍ଚିଥିଲୁ ହଁରେ ସେଇ ଚାଉଳକୁ ପାଟର ପକେଇକି ପାଣି ପିଇକି ରହିଯାଇଥିବ ପେଟ ତ ଗୁଡୁ ଗୁଡ ହବ ଠାକୁ ହଜମ ହେଇଯିବ ଭୋକ ଲାଗୁଛି ନା ହଜମ ହେଇଯିବ ଥରେ ଘଟଣା ହେଇଛି ଗାଁକୁ ଯାଇଥାଏ ଚାଉଳ ସେଥିରେ ଚାଉଳ ମିଳିନି ଆସୁଥାଏ ଭୋକ ବି ଲାଗିଲା ଚାଉଳଟା ମିଳିଲେ ଧର ପାଟର ପକେଇ ଦେଉଥାଏ ଚାଉଳ ବି ସେଠି ମିଳିନାହିଁ ଗାଁ ସାରା ଭାଇ ଏବେ ସେ ଦୁଃଖ ଆଜିକାଲି କାହିଁରେ ତୁ ବିଲରେ ଟିକେ ଖଟି ଦେଉଛୁ କହୁଛୁ ଠାକ ମୋ କମର ବଥା ହେଉଛି ନାଗଦାଣ୍ଡି ବଥା ହେଉଛି କମର ଏଟା ସେଟା କହୁଛୁ ଖାଲି ତ ଖାଞ୍ଚିବ ଠାକ ମୁଁ ବହୁତ ଦୁଃଖ ଖାଇଥିଲି ଗାଁକୁ ମାଗିତେ ଯାଇଥିଲି ଗାଁରେ ମିଳିଲାନି 4ଟା 5ଟା ଗାଁ ବୁଲିଲି ମୁଠେ ଚାଉଳ ମୁଠେ ଦେଇ ଦେଉନାହାନ୍ତି ସକାଳ ମୁଁ ଦାନ୍ତ ବି ବସି ନାହିଁ ଭୋକିଲା ପେଟର ଘୁରୁଛି ମୁଠେ ଚାଉଳ ମିଳିଗଲେ ମୁଠେ ଚାଉଳ ପାଟର ପକେଇବୁ ଖାଇକି ବଞ୍ଚି ବଞ୍ଚିଯିବୁ
ତ ସେତିକି ବି ସେଦିନ ମୋ ନସିବର ନାହିଁ। ପ୍ରବଳ ଭୋକ ଲାଗେ, ପ୍ରବଳ ଭୋକ ଲାଗିଛି। ଗାଁ ଘୁରି ଘୁରି ପାଇଲିନି, ଆସିକି ଗୋଟେ ଷ୍ଟେସନ ପାଖରେ ବସି ରେଲୱେ ଷ୍ଟେସନ ଏ ରାଜଘାଟ ଷ୍ଟେସନ ମାଛଟା ଟିଫିନ ଖାଇଛି, ମାଛ ଚାକିରି ଲୋକ ଖାଇ ପେଟେ ଖାଇଛି, ଆଉ ଅଧେ ବେଶୀ ହେଇଛି। କୁକୁରକୁ ଦେବ ଭାଇ, କୁକୁରକୁ ଡାକ ତୁ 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 ଚଲିଛି ତାର, ଏ କାଳିଆ ତୁ, ଏ ନାଲିଆ ତୁ, ଏ ଧଳା ତୁ, ଚଲିଛି ତାର ତୁ ତୁ ଚଲିଛି। ମୁଁ ତ ବସି କାନ ପଡ଼ିଗଲା, ଷ୍ଟେସନ ମାଷ୍ଟର ଚାହିଁନି ଡାକୁଛି କୁକୁର, ଲେକିନ ତା ହାତ ବି ଟିଫିନଟା ଅଛି। କୁକୁରକୁ ଡାକୁଛି ମାନେ ଖାଇବା ତ ମୁଁ ତ ଭୋକିଲା ଅଛି, କୁକୁର ଠାରୁ ଆହୁରି ନିଚ ହେଇକି ମୋର ଭୋକ ଲାଗିଛି। ଭୋକ ଦିନ ସାରା ଖାଇନି, ଦାନ୍ତ ବସି ନାହିଁ, ଚାଉଳ ବି ମିଳିନି, ଚାଉଳ ଗୋଟେ ମିଳିଥିଲେ ବି ପାଠ ପକେଇଥାଏ, ସିଏ ବି ନାହିଁ, ମୋ ନସିବର ନାହିଁ। ଯେ ଚାହିଁଲି ସେ ହାତର ଟିଫିନଟା ଧରିକି ଇଏ କରୁଛି, ମୁଁ ତେବେ ହାତରୁ ନେଇକି ଯାହା ବି ସେ କୁକୁର ଦେବା ପାଇଁ ଚାହୁଁଛି ତାକୁ ନେଇ ଖାଇଦେଲେ ଟିକେ ସାନ୍ତ୍ୱନା ହେଇଛି। ପ୍ରବଳ ଭୋକ ନାହିଁ ଚଳୁଛି ଏକଦମ, ଧାଇଁଛି ଆଉ ତା ପାଖକୁ ଧାଇଁଛି। ମୁଁ ତ ବିଶ୍ୱାସ କରିବୁନି, ତା ପାଖ ଧରିଛି ଆଉ ଗୋଟେ ମୋହରି ଭଳିଆ, ମୋ ଠାରୁ ଆହୁରି କିଏ ଭୋକିଲା ସେମିତି ଥିଲା ତା ହାତକୁ ଧରିକି ଚାହିଁଛି ଆଉ ଚାହିଁଛି ଆଁ କରିକି ଚାହିଁଛି କୁକୁର ଚାହିଁଛି ଏମିତି ଚାହିଁଛୁ କରିବି କିଛି କରିବାର କିଛି ନାହିଁ, ମୋ ନସିବର ନାହିଁ, ସେ ଖାଦ୍ୟ ବି ମୋ ନସିବର ନାହିଁ। କେତେ ଦୁଃଖ ଚିନ୍ତା କର, କୁକୁର ସେମିତି ଅଛି। କୁକୁର ଆସିକି ଆମର ସୁବର୍ଣ୍ଣରେଖା ପାଣି, ସୁବର୍ଣ୍ଣରେଖା ସେଠୁ ଆସି ପାଖେ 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 ପେଟ ଧରି ଧରି ନଈ ନଈ ଆସି ସୁବର୍ଣ୍ଣରେଖା ପାଣି ଅଣ୍ଡୁଳା ପିଇଦେଲା, ଟିକେ ସାନ୍ତ୍ୱନା ହେଲା, ପାଣି ପିଇକି ଘର ଧରିଛି। ଆଜିକାଲି ଟୁକା ସେବେଳେ ଦୁଃଖ ରହିବେ ନା, ମରିଯିବେ। ବାପ ମାଆକୁ ତ ନାହିଁ କହୁଛୁ, ଖାଇତେ ଯଦି ଖଣ୍ଡେ ଯଦି ଡାଲିଟେ କି ଆଳୁ ଚଟଣି କରିଛୁ, ଡାଲି ଆଳୁ ଚଟଣି ମାଛ ଖୋଜିବେ, ମାଛ ଖୋଜିବେ। ଯଦି ତୁ ଛୋଟା ମୋଟା ଚିଙ୍ଗିଡ଼ି କିଛି କି ଅଲଗା କିଛି ମାଛ ଆଣିଛୁ, ଛୋଟ ବଡ଼ ମାଛ କାହିଁ, ଝୋଳ କାହିଁ, ନାଲିଆ ଝୋଳ କାହିଁ, ଦୁନିଆ ଆଇଟମ୍ ଆମେ ଯେ ଦୁଃଖ ଖାଇକି ବଢ଼ଉଛି ଏ ନାଟ, ସେ ଦୁଃଖ କିଏ ବୁଝିବ? ଏ ଛୁଆମାନେ ବୁଝୁଛନ୍ତି? ଆଉ ଦିନ ପରେ ଘଟଣା ସେମିତି ଶୁଣୁ, ସେଇ ଛୁଆ କଥା କହୁଛି। ଆଜି ଗୋଟେ ହେଇଗଲା ସେମିତି ଭୋକ ରହୁଥାଏ, ଏତେ 10 ବର୍ଷ ହେଇଗଲି ସେମିତି ଗାଁକୁ ଯାଉଥାଏ। ସେତେବେଳେ ଚାଲି ଚାଲି ଯାଉ, ଚାଲିଛି ସାଇକେଲ ନଥିଲା, ପିନ୍ଧିବା ପାଇଁ ଏତେ ନଥିଲା। ଏଇ ଯେ ପିନ୍ଧିଛି କୁର୍ତ୍ତା ଏଗୁଡ଼ାକ ଏବେକୁ ପିନ୍ଧୁଛି, ନହେଲେ ଏ ଜିନିଷ ସ୍ୱପ୍ନ ଲୋକ ପିନ୍ଧିଲେ ଚାହୁଁଥାଏ ଏଇଭଳିଆ ମୋ ଜୀବନରେ ରହିପାରିବ, ଏମିତି ଖଣ୍ଡେ ମୁଁ ପକିପାରିବି, ଏମିତି ଭାବୁଥାଏ ମୁଁ ଯେ ମୋ ଜୀବନରେ ଏମିତି ଗୋଟେ ଭଲ ପୋଷାକ ପିନ୍ଧିକି ବସିପାରିବି। ଭଗବାନଙ୍କର ଧନ୍ୟବାଦ ଦଉଛି ମୁଁ ଏବେ, ଯାହାକି ସେ ମୋତେ ଭଲ ରଖିଛନ୍ତି। ସେଟା ବହୁତ ଦୁଃଖ ଥିଲା। ଗୋଟେ ଡୋର କମ୍ପାନୀ ମାରୁଥାଏ, ଡୋର କମ୍ପାନୀ କହିଲେ ଛୁଆମାନେ ବୁଝିପାରିବେ ଯେ ଡୋର କମ୍ପାନୀ ମାରୁ, ଏଇଠୁ ନେଇକି ଏମିତି ଖାତିନି ପଛଆଡୁ ବାନ୍ଧିଦେଲୁ, କନା ଖଣ୍ଡେ ପୁରା ଫାଙ୍କା। ଡୋର କମ୍ପାନୀ ଗୋଟେ ଥାଏ, ଗୋଟେ ଚିରା ଗାମୁଛା ଥାଏ, ସେଇଥିରେ ମାଗି ଆଣୁଥାଏ ଚାଉଳ ଫଳ ଯାହା ଥିଲା ସେଇ ଖାଉଥାଏ, ବୁଝିଲ ନା? ବଡ଼ ଦୁଃଖ ରହୁଥାଏ। 10 ବର୍ଷ ଭିତରେ 10 ବର୍ଷ ଏମିତି ସେମିତି ସେ ଭୋକିଲେ ରହୁଥାଏ। ସକାଳ ଚାଲିକି ଯାଉ ମାଗି, ସକାଳେ ଯାଇକି ଗୋଟେ ସ୍ତ୍ରୀ ଲୋକ ତା ଝାଡୁ ମାରୁଛି, ସକାଳେ ଗୋବର ପାଣି ପକେଇ, ଏବେ ତ ଗୋବର ପାଣି ପକାପକି କରୁନାହାନ୍ତି ସ୍ତ୍ରୀ ଲୋକ, କିଛି ନାହିଁ, କିଏ ଫିନାଇଲ ଟିକେ ଚିଜ ଦେଲା ନାହିଁ, ସେତେବେଳେ ଗୋବର ପାଣି ରୋଜଗାର ତ ସ୍ତ୍ରୀ ଲୋକ ସେଇ ଯେ ବଡ ମୋବାଇଲ ଧରିକି ସେଇଟା ହେଇନା କାହିଁ କହୁଛି ସେବେଳେ ଗୋବର ପାଣି ପକେଇ ଆଗରୁ ଝାଟୁଥିଲେ, ମାଟି ଘର ସେତେବେଳେ ଥାଏ, ଏବେ ତ ପକ୍କା ଘର ଇନ୍ଦିରାବାସ ସବୁ ମିଳିଗଲାଣି, ପକ୍କା ଘର କରିଗଲେଣି। ତ ସେତେବେଳେ ସବୁ ମାଟି ଘର ଥାଏ, ଗୋବର ଛୋଟ ସେ ଗୋବର ପାଣି ପକେଇ ସେ ସ୍ତ୍ରୀ ଲୋକ ଝାଟୁ ମାରୁଛି ଆଉ ପହଞ୍ଚି ସକାଳ ମା ଗୋ କିଏ ଭାଇ ସକାଳ ପହଞ୍ଚିଗଲାଣି ମାଗିଲେ ରହିତେ ଦବନି ବେ, ସେ କହୁଛି ତ ମନଟା କେବେ ମାଗି ଯାଇ ଛୁଆ ଲୋକ 5-10 ବର୍ଷ ଛୁଆ ସକାଳ ତୁ ସକାଳ ପଡ଼ିଯାଇଛି ନା ତତେ କରିବୁ କି ମାଗିକି ଏମିତି ଚଳୁଛି ଆଉ। ଗୋଟେ ଗୋବର ପାଣି ଟିକେ ଝାଟେବେ ସକାଳ ଛୁଆ ତୁ ମାନେ ଝାଟେ ଟିକେ ଦିଅ ବେ ମତେ ନା ଭୋକ ନାହିଁ, ପୂଜା ବୁଝା ତ ଖାଇ ସକାଳ ଭୋକ ନାହିଁ ଗଲାନି। ହଁ ଭୁଜା ଦେଇଥିଲି, ବଡ଼ ଭୋକ ନାହିଁ ଟିକେ ରାଗିରି ହଉ ରହ ଏଇଠି ପିଲାର ବସ ଧୂଳିରେ ପିଲା ବସିକି ଭୋକ ଲାଗିଛି ନଟ ବିଷା କରନ୍ତି କଠେ ପୂଜା ଅଞ୍ଜୁଳି ନେଇକି ଆଉଛି ସେ ଚିରା ଗାମୁଛା ଠେକି ଅଞ୍ଜୁଳି ପୂଜା ଦେଇଦେବ, ଶୁଖିଲା ପୂଜା କେମିତି ତୋଟ ଲାଗିଯିବ ନା, ଦାନ୍ତ ବି ଘଷିନି ସକାଳେ, ଶୁଖିଲା ପୂଜା ଖାଇପାରିବି ନା। ମା ଟିକେ ପାଣି ଯଦି ଦେଇଥାନ୍ତା ଟିକେ ଗୁଳି ଖାଇବେ, ପୂଜା ମାଗିଲେ ପାଣି ମାଗୁଛି, ହଉ ରହ ଦଉଛି ରହ ପାଣି ଆଣିକି ଦେଲା, ପାଣି
ଗାମଛାରେ ମେଲି ଦେଇଛି ଖିଞ୍ଚି ଦେଲୁ ଧରିକି ବୁଝିଲା ଏମିତି ଛିଞ୍ଚି ଦେଲି ଭୁଜା ପାଣି ଛିଞ୍ଚି ଦେଲି ସେଠି ପାଣି ଖୋଲି ଲଙ୍କା ଫଙ୍କା ହେଇଯାନ୍ତା କଞ୍ଚା ଲଙ୍କା ସେ ଦଉନା ସେ ପାଣି ଖୋଲି ଦେଇକି ଲଙ୍କା ଟିକେ କାମରେ ଖାଇଛନ୍ତି ତାକୁ କହିଲି ମା ଗୋଟେ କଞ୍ଚା ଲଙ୍କା ଶୁକ୍ରା ଲଙ୍କା ହେଲେ ବି ଚଳିବ ଗୋଟେ ଲଙ୍କା ଦେଇଥିଲେ ଚଳିବ ନଟ ସେ କିସ କହିଥିବ କଣ କିସ କହିଲେ ବେଶୀ ଯେ ଗୋବର ପାଣିରେ ଝାଡୁ ମାରି ନଥିଲା ସେ ଝାଡୁଟା ଉଠି ଆଲା ସିଏ ଯେତେବେଳେ ଝାଡୁ ଉଠିଛି ମୁଁ ଯେ ବସିଥିଲି ଯେ ଭୁଜାଟା ନେଇକି ବସିଥିଲି ମୁଁ ଝଡ଼ କରିକି ଉଠି ପଡ଼ିକି ଏକା ତ ଖରା ଠିଆ ହେଇଯାଉ ବୁଝିଲ ମୁଠି ଠିଆ ହେଇଯାଉ ଏକା କୁଟିକି ଧରିଛି ସିଏ ଝାଡୁଟା ଉଠେଇ ଝାଡା ମାତିଆ ଭୋକ ନାଗିଥିଲା ଯୁଗତ ଖୋଜୁଛୁ ଯୁଗତ ଯୁଗତ କି ସେଟା ଯୁଗତ ମାନେ କୁହନ୍ତି ଆମର ଯେମିତି ଖାଲି ଭୁଜା ଖାବିନି ତରକାରୀଟା ଦରକାର ଚପଟା ଦରକାର ଏଟା ଦରକାର ଯୁଗ ମାନେ କଣ ଛୁଆମାନେ ଖାଲି ଭୁଜା ଖାବିନି ଚପଟା ଦିଅ ତରକାରୀଟା ଦିଅ ଲଙ୍କା ଯୁଗତ କୁହନ୍ତି ସେଟା ଏଟା କୁହନ୍ତି ସେଇଭଳିଆ ଯୁଗତ ଖୋଜୁଛୁ ଉଠି ଝାଡ଼ା ମାତିଆ ଯୁଗତ ଖୋଜୁଛୁ ଭୁଜା ମାଗିଲୁ ତ ଭୋକ ଲାଗିଥିଲା ତ ଭୁଜା ଦେନି ଭୁଜା ପରେ କହୁଛି ଜଳ ଦେ ଲଙ୍କା ଦେ ତାପରେ କହୁଛି ଲଙ୍କା ଦେ ଲୁଣ ଦେ ତରକାରୀ ଦେ ଝାଡ଼ା ମାତେ ତ ଭୋକ ଲାଗିଥିଲା ଝାଡ଼ା ମାତେ କହିଦେଲେ ପହଁରା ଉଠି ଗୁଡେଇଲା ସେ ଭୁଜା ମୁଠକୁ ଧରି ଧାଇଛି ଆଉ ତ ପେଟ ଭରି ପେଟ ସେ ଭୁଜା ମୁଠକୁ ଘିରି ପଡ଼ିଛି ଅଧେ ବି ପଡ଼ିଗଲା ମୋର ଭୁଜା ଅଧେ ବି ପଡ଼ିଗଲା ମୋର ଫଟା ଥିଲା ନା କଣାଟା ସେ କଣା ଗାମଛାରୁ ଅଧେ ବି ପଡ଼ିଗଲା ଯାହା ଗୋଟେ ଥିଲା କାନ୍ଦି କୁଣ୍ଡାକି ବୁକି ବୁକେ ଆସିକି ରୋଡ଼ ପାଖରେ ବସିକି ଗୁଡ଼ି ଯାତ୍ରା ବସିକି ଯାହା ମିଳିଛି ଦେଲେ ଖାଇଦେଇକି ଗଲି ବୁଝିଲା ଆଜିକାଲି କହୁଛି ଯେ ବଡ଼ ଦୁଃଖର ମୋ ଦିନେ ବୁଝିଲ ନା ବହୁତ ଦୁଃଖରେ ଏମିତି ଦୁଃଖ ଆଜିକାଲି ଛୁଆ ଖାଇବେ ହଁ ଆଜିକାଲି ଦୁଃଖ ଖାଇବେ ଏବେ ଛୁଆମାନେ ଆଜିକାଲି ଯେ ପାଇଛନ୍ତି ଫୋନ୍ ଆଉ ଗୋଟେ ବଟମ୍ ବାଲା ଫୋନ୍ ଆଜିକାଲି ଧରିବା ପାଇଁ ଚାହୁଁନାହାନ୍ତି ଏଇ ବଡ଼ ବଡ଼ ଏତେ ବଡ଼ ବଡ଼ ଯାଇକି ଫୋନ୍ ସେଟା ତକିଆ ଟିକେ ଶୋଇ ଯାଉଛନ୍ତି ଏତେ ବଡ଼ ଫୋନ୍ ତ ସେଇଟା ଚଳିଲେ ବସିକି ଦିନ ସାରା ନଟ ତ ଡାକିବୁ ଯେ ବାପ ଆଇ ତ ଟିକେ ଗୋଟିଏ ପାଣି ଦେ ଆଉ ଉଠିକି ନେଇଯାଅ ବାପ ଚାଚି ସାଇକେଲଟା ଧରି ଆସି ପକାଟା ବୋହିବା କି ଧାନଟା ବୋହିବା କି ନିଜେ କର ଏ ହଉଛି ନା କଷ୍ଟ କରିବେ କି ଜବେ କଷ୍ଟ କରୁନାହାନ୍ତି କଷ୍ଟଟା କଲେ ତୁମେ କିଷ୍ଟ ପାଇବ ମୁଁ ଆଜି କଷ୍ଟ କରି ସେଇ ସେଇଠି ମାଡ଼ ଛାଟ ଖାଇ ଗାଳି ମନ୍ଦ ଖାଇକି ଛୁଆମାନଙ୍କ ପାଇଁ ରଖିକି ସଞ୍ଚିତ କରି ରଖିଛି ବୁଝିଲ ନା ସେମିତି ଫାଲତୁର କଷ୍ଟ ହଁ କଷ୍ଟ କରିବାକୁ ହବ ସେମିତି କଣ ହବନି ବାବା ମୁଁ ଭରିକି ରଖିଛି ଗୋଟେ ଟଙ୍କା ତୁ ଟାଉଟରି ମାରୁଛୁ ନା ରେ ଟାଉଟରି ନାଇଁ ବୁଢ଼ାର ଭରିକି ସବୁ ରଖାଇଛି ତୁ ଯାଇକି ହାତ ମାରିକି ଦେଖୁନୁ ଟଙ୍କା ଭରିକି ଭରିପୂର୍ଣ୍ଣ ଏଇ ଯେ 10 ଗୁଣିଆ ବୁରା ଏଇ ଯେ ବୁରା ସେଇନ ଭରିଛୁ 10 ଗୁଣିଆ ବୁରା ଝୁଟ ବୁରା ଯେଟା କୁହାଯାଏ একদম জাকি জাকি ତୁ ହାଟ କରୁନୁ ଏତେ ଟାଉଟରି କଥା କି ଶିଖୁଛୁ ହାଟ ପରା ତୁ କରୁନୁ ତ ବୁଢୀ କହୁଥିଲା ମୁଁ ହାଟକୁ ଯାଇ ଆଉ କିଏ ଯାଇ ଠାକ ମୁଁ ଯାଇ ହାଟକୁ ମୁଁ ଯାଇ ମୁଁ ଲେବର ମାନେ କାହିଁ କେ ବୁଢୀ କହୁଥିଲା ତ ଠାକୁର ଜମା ହାଟ କରୁନାହିଁ ତୁ ଟାଉଟରି କଥା ହାଟ ମୁଁ ଲାଷ୍ଟକୁ ଯାଏ ହାଟକୁ ମୁଁ ଲାଷ୍ଟ ପୁରା ସଞ୍ଜବେଳେ ଯାଉ ଆଉ ସଞ୍ଜ ଦୁଃଖ ଖାଇଛି ମୁଁ ସଞ୍ଜବେଳେ ଆଣିବୁ ଦୁଃଖଟା ଖାଇଛି ମୁଁ ଯଦି ଭଲ ପରିବା ଆଣିତେ ଯିମି ମୁଁ ଆଜି 10-5ଟା ଛାତ ପକି ପାରିଥାନ୍ତି କି ତୁ ସଞ୍ଜବେଳେ ଯାଉ ସନ୍ଧ୍ୟାବେଳେ ଗଲେ ଯେ ବାଇଗଣ 50 ଟଙ୍କା 20 ଟଙ୍କା 5 ଟଙ୍କା ଦବା ପାଇଁ ସେ ବାଜିବ କେତେ ନବ 10 ଟଙ୍କା ମତେ ଗ୍ୟାଷ୍ଟ୍ରିକ ରୋଗୀ ମୁଁ କାଟି ପଡାଇ ସିଝା ଖାଉ ଆଉ ସିଝା ସେ ଏମିତି ଧାନ ଆଣ୍ଟରେ ସିଝି ଦେଇକି ମୋ ଲେବର ମାନେ ଖାଇଲେ ମୁଁ ବି ଖାଏ ଏତେ ରେଟ୍ କିଣିକି 5 ତାଲା ଛାତ ଜାଣିବା ନା ଆସିବୁ ଦେଖ ସବୁ ସତ କଥା କିଛି ଅଧା ମୁଁ ଯାହା କହୁଛି ସତରେ ମିଛ ନୁହେଁ ଗପ ହେଲେ ବି ସତ କଥାଟା ସତ ବୁଝିଲ ନା କିନ୍ତୁ ଖୁଚୁରା ଖର୍ଚ୍ଚ କରେ ମୋର ଖର୍ଚ୍ଚ କରେ